ଯେ ଏହି ଘଟଣାର ସ୍ୱଚ୍ଛ ତଦନ୍ତ ପାଇଁ ସିବିଆଇ ହାତକୁ କରି ହତ୍ୟାକାଣ୍ଡ ଘଟଣାର ତଦନ୍ତଭାର ଦିଆଯାଉ ଏବଂ ତା ସହିତ ଯେଉଁ ଏସ୍ଆଇଟି ପାଖରେ ପହଞ୍ଚି ପାରିବ ସେଥିପାଇଁ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉ। କେବଳ ଯେ ସେଥିପାଇଁ ନୁହେଁ, କାରଣ ଏଇ ଯେଉଁ ଘଟଣାରେ ମନ୍ତ୍ରୀଙ୍କର ଯେଉଁ ଦାୟିତ୍ୱ ଥିଲା, ମନ୍ତ୍ରୀ ଯେଉଁପରି ଭାବେ ଏ ଘଟଣାରେ ଉତ୍ତରଦାୟୀ ରହିବା କଥା, କାରଣ ସିଏ ସେ ଅଞ୍ଚଳର ଜନପ୍ରତିନିଧି ସହିତ କ୍ୟାବିନେଟ୍ର ଜଣେ ମନ୍ତ୍ରୀ, ରାଜ୍ୟ କ୍ୟାବିନେଟ୍ର ଜଣେ ମନ୍ତ୍ରୀ ଏବଂ ତାଙ୍କର ମଧ୍ୟ ଅଭିଯୋଗ ଆସୁଛି। ତାପରେ ମଧ୍ୟ ସେ କାହିଁକି ଚୁପ୍ ରହୁଛନ୍ତି ଏବଂ ଯେଉଁ ବିବୃତ୍ତି ସେ ବିଧାନସଭାରେ ଦେଉଛନ୍ତି ସେଥିରେ କୌଣସି ସ୍ପଷ୍ଟତା ରହୁନାହିଁ ଏବଂ ତାଙ୍କ ସମ୍ପୃକ୍ତି ନେଇକି ଯେଉଁ ଅଭିଯୋଗ ଆସୁଛି ତା ଉପରେ ସେ କୌଣସି ସ୍ପଷ୍ଟତା। ଧନ୍ୟବାଦ, ଜୟ ହିନ୍ଦ, ଭାରତ ମାତା କି ଜୟ। ସେ ତାଙ୍କର ଦୁଇ ପଦ ପ୍ରତିବାଦ ସଭା ରଖିବେ। ପିଙ୍କି ପ୍ରଧାନ, ଆମର ସମସ୍ତ କାର୍ଯ୍ୟକର୍ତ୍ତା ମହିଳା ମୋର୍ଚ୍ଚା ରାସ୍ତା ଉପରେ କେହି ଠିଆ ହେବେନି। ଆମର ଯୋଉ ବହୁ ବିଶ୍ୱାସ ଅଛି ଆଜି ତାଙ୍କର ଏଇ ମିଛ ପାଇଁ ମିଛର ନିରୀହ ଭୂମିକି ସରକାର ଏଇଠି ହତ୍ୟା କରାଯାଇଛି ବୋଲି ଆମେ ଦାବିର ନା କହୁଛନ୍ତି। ଆଜ୍ଞା, ଏହି ବ୍ୟକ୍ତି ଏହି ବାବୁଲି ନାୟକ ଆମର ପିଲାକୁ ଆଜି ମାରି ଦେଇଛି, କିନ୍ତୁ ଲୋକ କହୁଛନ୍ତି ଏଇଠି ଆମର ହିନ୍ଦୁ ଅଧ୍ୟକ୍ଷା ଯୋଉ ବୋର୍ଡର ଅଧ୍ୟକ୍ଷା ଯାଇ କହୁଛନ୍ତି ଆଜ୍ଞା ଭରି ପଡିଯାଇଛି। ମୁଁ କହୁଛି ତେଣୁ ଇଏ ଗୋଟେ ଅରାଜକତା ଚାଲିଛି, ଗୋଟେ ଅଦ୍ଭୁତ ପ୍ରକାର ସିଚୁଏସନ ନେଇକି ଆମେ ସମସ୍ତେ ଗତି କରୁଛେ। ଏଇଠି ଗୋଟେ ଜ୍ୟୋତିକୁ ଘଣ୍ଟ ଘୋଡାଉଛନ୍ତି, ଆନ୍ଦୋଳନ କରୁଛେ, ଆଉ ଏଇ ଆନ୍ଦୋଳନ ବିଜେଡି ବାଲା ଯଦି ଶୁଣୁଥିବେ ଏଇଠି ନିଶ୍ଚୟ ଭାଇମାନେ ଅଛନ୍ତି, ଆଜି ନିଶ୍ଚୟ ମାନେ ମୋର ମା